ମହମ୍ମଦ ମକିମଙ୍କୁ ଶକ୍ତ ଝଟକା। ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ବିଧାୟକ ପଦ ହରାଇଲେ ମକିମ। ବାରବାଟୀ ଆସନରୁ ମହମ୍ମଦ ମକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ନିର୍ବାଚନ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ମହମ୍ମଦ ମକିମଙ୍କ ନିର୍ବାଚନକୁ ଅସିଦ୍ଧ କହିଛନ୍ତି ଉଚ୍ଚ ନ୍ୟାୟାଳୟ। 2019 ମସିହାରେ ନିର୍ବାଚନକୁ ଚ୍ୟାଲେଞ୍ଜ କରି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥ୍ୟ ପ୍ରମାଣ ଆଧାରରେ ମାମଲାର ଶୁଣାଣି କରି କୋର୍ଟ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି। ହାଇକୋର୍ଟଙ୍କ ରାୟ ପରେ ମକିମଙ୍କୁ ବର୍ତ୍ତମାନର ବିଧାୟକ କିମ୍ବା ପୂର୍ବତନ ବିଧାୟକ ବୋଲି ସମ୍ବୋଧନ କରାଯାଇପାରିବ ନାହିଁ। ଆଜିଠାରୁ ଏହି କଟକ ବାରବାଟୀ ଆସନ ଖାଲି ରହିଲା। ହାଇକୋର୍ଟଙ୍କ ରାୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମହମ୍ମଦ ମକିମ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ଉପର କୋର୍ଟକୁ ଯିବେ, ଆଗାମୀ ନିର୍ବାଚନ ଲଢ଼ିବାରେ ଏହା ପ୍ରଭାବ ପକାଇବ ନାହିଁ। ହାଇକୋର୍ଟର ଯୋଉ ରାୟ ପ୍ରକାଶ ପାଇଛି ତାହା ମୁଁ ପାଇନାହିଁ, ଦେଖିନାହିଁ, କିନ୍ତୁ ଯେହେତୁ ସେ ଅସିଦ୍ଧ ଘୋଷଣା କରିଛନ୍ତି 2019 ନିର୍ବାଚନକୁ, ହାଇକୋର୍ଟର ରାୟକୁ ଦେଖିଲା ପରେ, ତର୍ଜମା କଲା ପରେ, ଆଇନଗତ ପରାମର୍ଶ ନେଲା ପରେ, ଆଇନରେ ପ୍ରୋଭିଜନ ଅଛି ଅପିଲରେ ଯିବା ପାଇଁ, ତ ନିଶ୍ଚିତ ରୂପେ ଆମେ ପରାମର୍ଶ କଲା ପରେ ଷ୍ଟାଚ୍ୟୁଟରୀ ଅପିଲରେ ଯିବୁ। ଏବେ ଆସନ୍ତୁ ନଜର ପକାଇବା ପୁରା ମାମଲା କ'ଣ ଥିଲା। 2019 ସତ୍ୟପାଠ ଦାଖଲ ବେଳେ ସବିଶେଷ ତଥ୍ୟ ଦେଇନଥିଲେ ମକିମ, କିଛି କାଟାଗୋରୀ ଛାଡ଼ି ଦେଇଥିଲେ ମହମ୍ମଦ ମକିମ, ଏହା ନିୟମର ଉଲ୍ଲଂଘନ କରୁଛି ବୋଲି ଦର୍ଶାଇଥିଲେ ଆବେଦନକାରୀ। ହାଇକୋର୍ଟ ମାମଲାର ଶୁଣାଣି କରି ଉଭୟ ପକ୍ଷର ସାକ୍ଷ୍ୟ ଗ୍ରହଣ କରିଥିଲେ। ଆବଶ୍ୟକ କାଗଜପତ୍ର ବି ଉପସ୍ଥାପନ ହୋଇଥିଲା। ରାୟରେ ହାଇକୋର୍ଟ କହିଛନ୍ତି, ନିର୍ବାଚନ ସତ୍ୟପାଠରେ ମକିମ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, ତତ୍କାଳୀନ ରିଟର୍ଣ୍ଣିଂ ଅଫିସର ପ୍ରାର୍ଥୀପତ୍ରକୁ ଠିକ୍ ଭାବେ ଯାଞ୍ଚ କରିନାହାନ୍ତି। ସେ ତାଙ୍କ ମନ ଇଚ୍ଛାରୁ ନମିନେସନ ଫର୍ମ 2B ର କେତେ ଗୁଡ଼ାଏ କଲମକୁ କାଟି ଦେଇଥିଲେ, ତେଣୁ ଏଇଟା ରିଟର୍ଣ୍ଣିଂ ଅଫିସରର ଦାୟିତ୍ୱ ଥିଲା ସ୍କ୍ରୁଟିନି ବେଳେ ତାଙ୍କ ନମିନେସନକୁ ଖାରଜ କରିବା କଥା, କିନ୍ତୁ ରିଟର୍ଣ୍ଣିଂ ଅଫିସର ଇଲିଗାଲି ତାଙ୍କ ନମିନେସନକୁ ଗ୍ରହଣ କରିଛନ୍ତି, ତେଣୁ ମାନ୍ୟବର ହାଇକୋର୍ଟ ମହମ୍ମଦ ମକିମଙ୍କ ନମିନେସନ ପେପରକୁ ମଧ୍ୟ ଖାରଜ କରିଛନ୍ତି। ତାଙ୍କର ଏଇ ଯେଉଁ ମିଥ୍ୟା ତା ଦେହରେ ସେ ଦର୍ଶାଇଛନ୍ତି ଏବଂ ଇଲେକ୍ସନ କମିଶନର ଯେଉଁ ଫର୍ମ 2B ଫର୍ମାଟରେ ତାଙ୍କୁ ଦେବାର କଥା ସେ ଦେଇନାହାନ୍ତି। ଆଜି ହାଇକୋର୍ଟ ଏରିଆରେ ତାକୁ ମଧ୍ୟ ସିଏ ସିଧାସଳଖ କହିଛନ୍ତି କି ଆରୋ ରିଟର୍ଣ୍ଣିଂ ଅଫିସରର ଏଠି ବହୁତ ଭୁଲ ରହିଛି। ତେବେ ମହମ୍ମଦ ମକିମ ଆଗାମୀ ନିର୍ବାଚନ ଲଢ଼ିବା ନେଇ କୌଣସି ସମସ୍ୟା ନାହିଁ, କାରଣ ଏ ନେଇ ହାଇକୋର୍ଟ କିଛି କହିନାହାନ୍ତି। ତେବେ ଭିଜିଲାନ୍ସ ମାମଲାରେ ମହମ୍ମଦ ମକିମଙ୍କୁ ଆଶ୍ୱସ୍ତି ମିଳିଛି। ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଦଣ୍ଡାଦେଶ ଉପରେ ରହିତାଦେଶ ବଳବତ୍ତର ରହିଛି। ଓଆର୍ଏଚ୍ଡିସି ମାମଲାରେ ମକିମଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ, ଆଉ ଏହାକୁ ଚ୍ୟାଲେଞ୍ଜ କରିଥିଲେ ମହମ୍ମଦ ମକିମ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।